ନମସ୍କାର। ଗଭର୍ଣ୍ଣମେଣ୍ଟ ଆଇଟିଆଇ ହିଞ୍ଜିଳିକାଟରୁ ମୁଁ ଶିଳ୍ପା ଗୌଡ଼ ଆପଣମାନଙ୍କୁ ସ୍ୱାଗତ କରୁଅଛି। 51ତମ ଜାତୀୟ ସୁରକ୍ଷା ଦିବସ ଗଭର୍ଣ୍ଣମେଣ୍ଟ ଆଇଟିଆଇ ହିଞ୍ଜିଳିକାଟ ଓ ଉତ୍କର୍ଷ କେନ୍ଦ୍ର ଏହା ଛାତ୍ର ଓ ଛାତ୍ରୀଙ୍କ ଦ୍ୱାରା ସାଧାରଣ ନାଗରିକଙ୍କୁ ସଚେତନ କରାଇଥିଲା। ଉତ୍କର୍ଷ କେନ୍ଦ୍ରଠାରେ ଅଧ୍ୟକ୍ଷ ଶ୍ରୀ ରାଜେଶ ତ୍ରିପାଠୀ ସେଫ୍ଟି ପତାକାକୁ ଉତ୍ତୋଳନ କରି ସଭାକୁ ସମ୍ବୋଧିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ୱାର୍କପ୍ଲେସ୍ ସେଫ୍ଟି ଏବଂ ପର୍ସନାଲ ସେଫ୍ଟିର ମହତ୍ତ୍ୱ ବିଷୟରେ ବୁଝାଇଥିଲେ ଓ ପରିଶେଷରେ ଶପଥ ଗ୍ରହଣ କରି ସଭାଟିକୁ ସମାପ୍ତ କରିଥିଲେ। ଗଭର୍ଣ୍ଣମେଣ୍ଟ ଆଇଟିଆଇରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସାଇକେଲ ରାଲି ହିଞ୍ଜିଳିକାଟର ଏନ୍ଏସି ପରିଭ୍ରମଣ କରି ସାଧାରଣ ଜନତାଙ୍କୁ ସଡ଼କ ସୁରକ୍ଷା ସଚେତନ କରାଇଲେ। ଅଧ୍ୟକ୍ଷ ଶ୍ରୀ ରାଜେଶ ତ୍ରିପାଠୀଙ୍କ ମାର୍ଗଦର୍ଶନରେ ଏହି ରାଲି ଗଭର୍ଣ୍ଣମେଣ୍ଟ ଆଇଟିଆଇର କିଛି ସାର୍ ଓ ମ୍ୟାଡାମଙ୍କ ଦ୍ୱାରା ସୁରୁଖୁରୁରେ ପରିଚାଳିତ କରାଯାଇଥିଲା, ଯେଉଁଥିରେ ସ୍ୱାଗତିକା ମହାନ୍ତି, ସୁଜିତ କୁମାର ପଟ୍ଟନାୟକ, ଜଗଦୀଶ ପାଡ଼ତିଆ, ବାସୁଦେବ ଦାସ ଓ ମିଲନ କୁମାର ନାୟକ ସହଯୋଗ କରିଥିଲେ। ପରିଶେଷରେ ମୁଁ ଏତିକି ଅନୁରୋଧ କରୁଛି, ସେଫ୍ଟି ନିୟମକୁ ପାଳନ କରିବା ଏବଂ ସୁରକ୍ଷିତ ରହିବା। ନମସ୍କାର।